ଭୂତ ଖାଉଛି ଭତ୍ତା ଟଙ୍କା, ଏକାଧିକ ଲୋକଙ୍କ ନାଁରେ ଉଠିଛି ଭତ୍ତା, ମିଳିମିଶି ଚଳୁ କରୁଛନ୍ତି ପିଓ ଓ ସରପଞ୍ଚ। ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତେନ୍ତଳାପଶି ପଞ୍ଚାୟତ। ମୃତ ବ୍ୟକ୍ତିଙ୍କ ନାଁରେ ମିଳିମିଶି ଟଙ୍କା ଚଳୁ କରିଛନ୍ତି ପିଓ ଓ ସରପଞ୍ଚ, ଯାହାକି ଏବେ ସମଗ୍ର ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। 2011ରୁ 2020 ମସିହା ମଧ୍ୟରେ କାମ କରିଥିବା ସମସ୍ତ ପିଓ ଏହି ଦୁର୍ନୀତିରେ ସାମିଲ, ମିଳିମିଶି ଚଳୁ କରୁଛନ୍ତି ଭତ୍ତା ଟଙ୍କା। ମୃତକଙ୍କ ନାଁରେ ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ବର୍ଷ ବର୍ଷ ଧରି ରେକର୍ଡରେ ମୃତକଙ୍କ ନାଁରେ ଆସିଥିବା ଟଙ୍କା ହଡ଼ପ କରିଛନ୍ତି ଅଧିକାରୀ, ଜାଲିଆତି କରି ଭୂତ ନାଁରେ ହଡ଼ପ କରିଛନ୍ତି ଟଙ୍କା, ଆଉ ରାଜକୋଷରେ ଲଗାଇଛନ୍ତି ଚୁନ। ଯେତେବେଳେ 33 ଜଣଙ୍କର ମଲା ଭତ୍ତା ଯେଉଁମାନେ ଆସିକିରି ମୋତେ କହିଲେ ଯେ ଭତ୍ତାଟା ଗଭର୍ଣ୍ଣମେଣ୍ଟ ପ୍ରକୃତରେ କାଟିଲା ନା କ'ଣ ବୋଲି କହିଲେ, ଯେତେବେଳେ ମୁଁ ସେଗୁଡ଼ାକୁ କ'ଣ କଲି, ମୁଁ ତଦାରଖ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ଭତ୍ତା କାଟି ନାହିଁ କି ଗଭର୍ଣ୍ଣମେଣ୍ଟ ବାବଦରେ ଜାଣେ ନାହିଁ। ଜାଣିଛନ୍ତି ସରପଞ୍ଚ ଆଉ ଭେଲଡବୁଲୁ ତେନ୍ତଳାପଶି ଗ୍ରାମ ପଞ୍ଚାୟତର ଏ ଭତ୍ତା ଗଭର୍ଣ୍ଣମେଣ୍ଟରୁ ଆସୁଛି ମୃତ୍ୟୁ ଭତ୍ତା, କିନ୍ତୁ ସେମାନେ ଖାଇ ଚାଲିଛନ୍ତି, ଆଉ ସେ ମଲା ଭତ୍ତା ସେମାନେ ଖାଉଛନ୍ତି। ତେଣୁ କି ଗଭର୍ଣ୍ଣମେଣ୍ଟକୁ ଜଣାଉନାହାନ୍ତି ତେନ୍ତଳାପଶି ପଞ୍ଚାୟତ ବର୍ତ୍ତମାନ ଏମିତି ଭୂତ ଖାଉଛନ୍ତି। ସେ ଭୂତ ଦୁଇଟା ହେଲା ସରପଞ୍ଚ ଆଉ ଭେଲଡବୁଲୁ, ତେଣୁ ତାଙ୍କୁ ତଦାରଖ କରାଯାଉ କିମ୍ବା ସର୍ଚ୍ଚ କରାଯାଉ, ରିସର୍ଚ୍ଚ କରାଯାଉ, ଯେତେ ଶୀଘ୍ର ତାଙ୍କୁ ପାରୁଛନ୍ତି ଦଣ୍ଡ ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉ। ମଲେ 1/12/2018 କିନ୍ତୁ 4-5 ମାସର ଭତ୍ତା ଆସିଛି ବୋଲି କହୁଥିଲେ, କିନ୍ତୁ କାହିଁ ଭତ୍ତା କାହିଁକି ଆମେ ଜାଣୁନୁ ବି ଭତ୍ତା ପାଇବାର, କିନ୍ତୁ ସେ ସବୁ ପଞ୍ଚାୟତ ସରପଞ୍ଚ ଭିଏଲଡବ୍ଲୁ ଏଇମାନେ ସବୁ ଖାଇକି ଧ୍ୱଂସ କରୁଛନ୍ତି। ତେଣୁକି ମୋ କହିବା କଥା କ'ଣ କି ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯାଉ। ଦୁର୍ନୀତିର ଗନ୍ତାଘର ପାଲଟିଛି ତେନ୍ତଳାପଶି ପଞ୍ଚାୟତ। ହିତାଧିକାରୀଙ୍କ ମୃତ୍ୟୁ ପରେ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ବ୍ଲକ ଅଫିସକୁ ଲିଖିତ ଭାବେ ଜଣାଯାଇଥିଲା, ମାତ୍ର ପିଓଙ୍କ ଚଞ୍ଚକତା ଯୋଗୁଁ ରାଜ୍ୟ ରାଜକୋଷରେ ଲାଗିଛି ଚୂନ। ଭତ୍ତା ତାଲିକାରୁ ମୃତକଙ୍କ ନାଁ କଟାଯାଇନଥିଲା ଏବଂ ଏମାନଙ୍କ ନାଁରେ ଆସୁଥିବା ଟଙ୍କାକୁ ହଡ଼ପ କରିଛନ୍ତି ଅଧିକାରୀ। ତେବେ ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ପୂର୍ବତନ ପିଓ ଓ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦୁଝର ଉପଜିଲ୍ଲାପାଳ। ବାପା ନାମ କାଶୀ ପେଣ୍ଠେଇ, 2019ରେ ନଷ୍ଟ ହୋଇଯାଇଛନ୍ତି ସେ ଭତ୍ତା ସରପଞ୍ଚ ଆଉ ଭେଲଡବୁଲୁ ଖାଉଛନ୍ତି। କଳାକର ନାୟକ ମୃତ୍ୟୁର ଡେଟ୍ ହେଲା 15/8/2019, ପାଳଙ୍ଗ ନାୟକର 1/12/2018 ମୃତ୍ୟୁ ଡେଟ୍ ବ୍ଲକକୁ ରିପୋର୍ଟ ଦିଆଯାଇଛି। ସେମାନେ ଭତ୍ତା ପାଉଥିଲେ, ଯଦି ସେଭଳିଆ କ'ଣ ସେଠି ଇରେଗୁଲାରିଟିଜ୍ ହେଇଛି ତ ଆମେ ଯେଉଁଠି ବି ସେମିତି ଇରେଗୁଲାରିଟିଜ୍ର ଖବର ଆମକୁ ଆସୁଛି କିମ୍ବା ଅଭିଯୋଗ ଆସୁଛି ଆମେ ତାକୁ ଇନକ୍ୱାରି କରୁଛୁ, ଏବଂ ଇନକ୍ୱାରି କଲାପରେ ଉଚିତ ପଦକ୍ଷେପ ଯାହା ନିୟମ ଅନୁସାରେ ନେବା କଥା ଆମେ ନେଉଛୁ। ଯଦି ସେଇ ଗ୍ରାମ ପଞ୍ଚାୟତରେ ସେଭଳିଆ ହେଇଛି ତାହେଲେ ଆମେ ତାକୁ ତଦନ୍ତ କରି ଦେଖିବୁ ଏବଂ ଯାହା ନିୟମିତ ସମ୍ଭବ ଅଛି ତାକୁ ସେଇଭଳିଆ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଉଠୁଛି ଟଙ୍କା, ବର୍ଷ ବର୍ଷ ଧରି ରାଜକୋଷ ଲୁଟୁଛନ୍ତି ଅଧିକାରୀ। ତେବେ ଘଟଣାର କାର୍ଯ୍ୟାନୁଷ୍ଠାନ କେବେ ହେବ ତାହା ଏବେ ବଡ଼ ପ୍ରଶ୍ନ। କେଉଁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।